କୌଣସି କାରଣରୁ ଜଣେ ମହିଳା ନିଜର ଭାରସାମ୍ୟ ହରାଇ ଏକ ଶାଢ଼ୀ ସାହାଯ୍ୟରେ ନିଜର ଜୀବନ ହାରିଦେଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ମୃତା ମହିଳାଙ୍କ ପରିବାର ଲୋକମାନେ ଗ୍ରାମରେ ଚାଲିଥିବା 24 ପ୍ରହର ନାମଯଜ୍ଞ ଦେଖି ବିଳମ୍ବିତ ରାତିରେ ଫେରିବା ପରେ ଘରେ ସମସ୍ତେ ଶୋଇଯାଇଥିଲେ। ତେବେ ସକାଳୁ ତାଙ୍କର ମୃତଦେହ ଘର ନିକଟ ଏକ ଆମ୍ବ ଗଛ ମୂଳରେ ପଡ଼ିଥିବା ତାଙ୍କ ପରିବାର ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଏ ନେଇ ପାଟଣା ଥାନାକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହଟିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି। ସେପଟେ ମୃତା ମହିଳା ଜଣକ ହେଉଛନ୍ତି ଗ୍ରାମର ହେମନ୍ତ ବେହେରାଙ୍କ ପତ୍ନୀ ଚମ୍ପାବତୀ ସୁଆର। ତେବେ କାହିଁକି ସେ ନିଜର ଜୀବନ ହାରିଦେଲେ ତାହା ସ୍ପଷ୍ଟ ଭାବରେ କିଛି ଜଣାପଡ଼ିନାହିଁ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।